ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ, ମୁଁ ଏଇ ଗଛ ପାଖରେ କ'ଣ ପାଇଁ ଭିଡ଼ିଓ ବନଉଛି? କାରଣ ଯେଉଁଭଳି ଭାବରେ ଗରମ ହେଉଛି, ତ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରି ହେଉନି। ପ୍ରବଳ ଗରମ ହେଉଛି, ବସି ହେଉନି। ତ ଆପଣମାନଙ୍କୁ ତ ଆଜିକାର ଯେଉଁ ଭିଡ଼ିଓଟି ମୁଁ ବନେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଦୀର୍ଘ ଦିନ ହେଲାଣି ୟୁଟ୍ୟୁବରେ କାମ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଏ ଭିଡ଼ିଓରେ ଭ୍ୟୁ ଆସୁନି। ତା'ର ମୁଖ୍ୟ କାରଣ କ'ଣ ରହୁଛି, ଆପଣମାନେ ଜାଣନ୍ତୁ। ଆଉ ଜାଣିଲା ପରେ ଆପଣମାନଙ୍କୁ ମୁଁ ଯେଉଁ ଉପାୟଟି ବତେଇବି, ତ ଆପଣମାନେ ନିଶ୍ଚିତ ଭାବରେ ସେଇ ଉପାୟଟି କରନ୍ତୁ। ଦେଖିବେ, ଆପଣମାନଙ୍କର ମାସକ ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବ। କାରଣ ଦୀର୍ଘ 3 ବର୍ଷର ଯେଉଁ ଏକ୍ସପିରିଏନ୍ସ ଅଛି ମୋ ପାଖରେ, ତ କାରଣ ମୋର ଦୁଇ ଗୋଟେ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇଗଲାଣି, ଆଉ ଗୋଟେ ଚ୍ୟାନେଲ୍ ଆଉ 15 ମାସ ଭିତରେ ମନିଟାଇଜେସନ୍ ହେଇଯିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହୁଁଛି, ୟୁଟ୍ୟୁବ୍ ବର୍ତ୍ତମାନ ସେଇ ଭିଡ଼ିଓକୁ ଆପଣ ମାନେ ଗ୍ରୋ କରାଉଛି ଯେଉଁ ଭିଡ଼ିଓରେ ଆପଣମାନଙ୍କର ଆମର ଦେଖନ୍ତୁ, ଓଡ଼ିଶାରେ ପ୍ରାୟତଃ ମୋର ଭାଇମାନେ, ଓଡ଼ିଶାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଶ୍ଚିତ ଭାବରେ ଉପାୟଟି ବତେଇବି, ଆପଣମାନେ କାମରେ ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ମାସେ ଭିତରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ମୁଁ ତାର ଗ୍ୟାରେଣ୍ଟି ଦେଉଛି। ତ କ'ଣ କେମିତି ଆପଣ ଭିଡ଼ିଓ ବନେଇବେ? ତ ସର୍ବପ୍ରଥମ କଥା ହେଲା ଯେ ଆପଣମାନେ ଭିଡ଼ିଓକୁ ବନେଇବା ପାଇଁ ହେଲେ ଆପଣଙ୍କୁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗ୍ରୋ କରିବେ, ଦେଖନ୍ତୁ, ୟୁଟ୍ୟୁବ୍ରେ ଆପଣମାନେ ସର୍ଚ୍ଚ କରନ୍ତୁ, ଯେତିକି ବି ଭାଇରାଲ୍ ହେଇଛି ଭିଡ଼ିଓ ବା ୟୁଟ୍ୟୁବର୍ ମାନେ ଆଜି ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବ୍ରୁ କମାଉଛନ୍ତି, ସେମାନେ କେଉଁ ଭିଡ଼ିଓ ବନେଇଥିଲେ? ରୂପା ପିଣ୍ଡୁ ଖୁସି ହୁଅନ୍ତୁ ବା ଏବେ ରିସେଣ୍ଟଲି ଆପଣମାନଙ୍କର ଦେଖିପାରୁଥିବେ, ରାନୀ ଯେଉଁ ଛୋଟ ଝିଅଟି ଅଛି, ସେ ମଧ୍ୟ ୟୁଟ୍ୟୁବ୍ରୁ ପଇସା କମେଇଲାଣି। କାହିଁକି ସେମାନେ ପଇସା କମେଇଛନ୍ତି? କାରଣ ସେମାନେ ଯେଉଁ ପୁରୁଣା କାଳ ଯେଉଁ ଆପଣମାନଙ୍କର ଯେଉଁ ପ୍ରାୟ ଦେଖନ୍ତୁ, ରାନୀ କ'ଣ କରିଛନ୍ତି, ଯେଉଁ ଝିଅଟି, ସେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ପକାଇଦେଲେ ଯେ ଅମୃତଭଣ୍ଡା ନାଡ଼ିଟା ଭାଙ୍ଗି ଦେଇ ତା ଦେହରେ ପେଙ୍ଗାଳି ତିଆରି କରିଦେଲେ, ସେଥିରେ ଲକ୍ଷ ଲକ୍ଷ ଭ୍ୟୁ ଆସୁଛି। କ'ଣ ପାଇଁ? କାରଣ ଆଜି ବି ଓଡ଼ିଶାର ହଉ, ଓଡ଼ିଶା ଆମ ଦେଶ ବାହାରେ ହଉ, ସେମାନେ ସବୁ ଓଡ଼ିଶାର ଯେଉଁ ଚାଲିଚଳଣି ଥିଲା, ଦୀର୍ଘ 40 50 ବର୍ଷ ପୂର୍ବକୁ ପଳାନ୍ତୁ, ସେଇ ସବୁ ଜିନିଷ ଥିଲା ବା 30 ବର୍ଷ ପଛକୁ ପଳାନ୍ତୁ, ଆପଣମାନେ ଦେଖିବେ ଯେଉଁ ଜିନିଷ ହଜିଯାଇଛି, ସେଇ ଜିନିଷ ଉପରେ ଆପଣମାନେ ଭିଡ଼ିଓ ବନାନ୍ତୁ। ମାସେ କ'ଣ, 15 ଦିନ ଭିତରେ ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହେବ। ଏହା ଥିଲା ଆଜିକାର ଟପିକ୍। ତ ଆପଣମାନେ ବୁଝିପାରୁଥିବେ, ୟୁଟ୍ୟୁବ୍ ହିଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଯେତିକି ବି ୟୁଟ୍ୟୁବ୍ରେ ସକ୍ସେସ୍ ହେଉଛନ୍ତି, ସମସ୍ତେ ଗରିବ ଜିନିଷଟାକୁ ଦେଖାଇଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ସେମାନଙ୍କର ଭିଡ଼ିଓ ମଧ୍ୟ ମିଲିୟନ୍ ମିଲିୟନ୍ ଭ୍ୟୁ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏଇଟା ମୁଁ ମିଛ କହୁନି, 100% ସତ କଥା କହୁଛି। ଆପଣମାନେ ବି ନିଶ୍ଚିତ ଦେଖିପାରୁଥିବେ ଯେଉଁ ଭାଇରାଲ୍ ହେଉଛି। ତ ତେଣୁକରି ଆପଣମାନେ ଓଡ଼ିଶାରେ ଯେଉଁ ଆମର ସଂସ୍କୃତି ଥିଲା ବା ଚାଲିଚଳଣି ଥିଲା, ପରମ୍ପରା ଥିଲା, ସେସବୁ ଜିନିଷ ଉପରେ ଭିଡ଼ିଓ ବନାନ୍ତୁ ଆଉ ସେସବୁ ଜିନିଷ ଉପରେ ଅଧିକା ଦିମାଗ ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହୋଇଯିବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ନୂଆ ଚ୍ୟାନେଲ୍ ଯଦି ଆପଣମାନେ ଖୋଲିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ବତେଇଦେବି ଟ୍ରିକ୍ କ'ଣ, ମେଲ୍ I D କେମିତି ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସ୍ୱତନ୍ତ୍ର ମେଲ୍ I D ଖୋଲିବାକୁ ପଡ଼ିବ। ସେ ମେଲ୍ I D କ'ଣ ଖୋଲିବେ ଆଉ କେମିତି ସେଟିଂ କରିବେ, ସବୁ ସେଟିଂ ବତେଇଦେବି, ତାପରେ ଭିଡ଼ିଓ ବନେଇଦେବି। କିନ୍ତୁ ଏହା ଥିଲା ଆଜିକାର ଟପିକ୍। ଆପଣମାନେ ଏଇ କଥାଠୁ ପୁରୁଣା କାଳିଆ ଭିଡ଼ିଓ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ଚ୍ୟାନେଲ୍ ମାସେ ଭିତରେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଆପଣମାନେ ଟଙ୍କା କମେଇବେ। ମୁଁ ମଧ୍ୟ କମାଉଛି, ଆପଣମାନେ ମଧ୍ୟ କମେଇବେ। ଆଉ ଗୋଟେ କଥା ହେଲା, ଯଦି ଥମ୍ବନେଲ୍ ଆପଣମାନେ ବନେଇ ପାରୁନ, ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି କେମିତି ଥମ୍ବନେଲ୍ ବନେଇବେ। ଯଦି ବି ଥମ୍ବନେଲ୍ ବନେଇ ନ ପାରିବେ, ତେବେ ମୁଁ ଆପଣମାନଙ୍କୁ ଥମ୍ବନେଲ୍ ବନେଇକି ଦେବି, ଆପଣମାନେ ଭିଡ଼ିଓରେ ଆଡ଼୍ କରିବେ। କିନ୍ତୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଦେଖିବେ, ଆପଣମାନଙ୍କର ଯେଉଁ ଅଲଗା ଲୋକଙ୍କ ଚ୍ୟାନେଲ୍ ବି ଦେଖିବାକୁ ପଡ଼ିବନି। ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ନୂଆ ନୂଆ ଟ୍ରିକ୍ ବତେଇବି, କେଉଁ ଟ୍ରିକ୍ଟା ଆପଣମାନଙ୍କୁ ସକ୍ସେସ୍ ହେବ, ଯାହାଫଳରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପଇସା ଇନକମ୍ କରିପାରିବେ। ଯଦି ଆଜି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଉ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହେବ। କିନ୍ତୁ ଯେଉଁ ଯେଉଁ କଥାଟି ଆପଣମାନଙ୍କୁ ପଏଣ୍ଟ ଉପରେ କହିଲି, ସେ ପଏଣ୍ଟ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଯେଉଁଟାକି ହଜିଯାଇଛି, ଆପଣମାନେ ପିଲାଦିନରେ ଯେଉଁ ଜିନିଷଟା, ଯେଉଁ ଭିଡ଼ିଓ, ଆପଣମାନେ ଯେଉଁ ଖେଳ ଖେଳୁଥିଲେ, ସେ ଜିନିଷ ଉପରେ ଭିଡ଼ିଓ ବନାନ୍ତୁ। ଦେଖିବେ, ଆପଣମାନଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁ ଆସିବ। କାରଣ ସେ ଜିନିଷ ଆଜି ବି ଆମର ଲୋକମାନେ ମାର୍କେଟରେ ତାହା ଚାଲୁଛି ବା ଲୋକମାନେ ଖୋଜୁଛନ୍ତି ପୁରୁଣା ଜିନିଷକୁ। ଅତୀତର ଯେଉଁ ହଜିଯାଇଥିବା ଜିନିଷକୁ ଆପଣମାନେ ପୁଣି ସାମ୍ନାକୁ ଆଣନ୍ତୁ। ଦେଖିବେ, ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହେବ। ଆଉ କେମିତି ଗ୍ରୋ ହେବ, ତ ମୁଁ ଆପଣମାନଙ୍କର ଭାଇ ଅଛି, ନିଶ୍ଚିତ ଭାବରେ ଗ୍ରୋ କରାଇଦେବି। ନିଶ୍ଚିତ 100% ଗ୍ୟାରେଣ୍ଟି ଦେଉଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେବ, ସେ ରିସ୍କ ମୁଁ ନେଉଛି। ଜୟ ଜଗନ୍ନାଥ।